ଏଇଟା ଆମର ଶ୍ରୀ ଗଜାନନ ପୂଜା କମିଟି ଭରତପୁର। ହଁ ଏଥରକ ପିଲାମାନେ ଆମର କ'ଣ କି ଗୋଟେ ଦେଖିଲେ ନଡ଼ିଆ ଭିତରେ ଶ୍ରୀ ଗଜାନନ ବୁଲିବେ, ତେଣୁ ତାକୁ କହିକି କରିଛନ୍ତି 4 ଦିନର ପରିଶ୍ରମ। ଏଇଟା କ୍ଲବ ଛୁଆ ଲାଗିଛନ୍ତି, 7-8 ଜଣ 10 ଜଣ ଲାଗିଛନ୍ତି, ଅଛନ୍ତି ଛୁଆ କିନ୍ତୁ 4-7 ଜଣ ତ ଅଛନ୍ତି। ମୁଖ୍ୟ ହେଉଛନ୍ତି ବିକି, ଅଛି ଆମର ବିକି ଆଉ କାହ୍ନା ସାହିଲି, ଏମାନେ ପୁରା ରାତିରେ ନିଦ୍ରା ହେଇ ଲାଗିଛନ୍ତି ପୁରା। ହଁ ଆମେ ଲାଗିଛୁ କିନ୍ତୁ କମ୍, ଅଳ୍ପ ଅଳ୍ପ ଲାଗିଛୁ। ହଁ ବୋଧେ 400-500 ଦେଖିକି ଯିବେଣି ହାରି। ଏଇ ତ ଆମର 4-5ଟାରେ ପୂଜା ହେଲା, ପୂଜା ପଠୁ ଏବେ ଚାଲିଛି, ଦେଖିକି ଯାଉଛନ୍ତି ସବୁ। ପୁଣି ତ ଅଛି ନା ଆହୁରି, ଆମର ଏଇଟା ଅଛି ସବୁଠୁ ହାଏଷ୍ଟ ବୋଧେ 15 ଦିନ ରହିବ, 15-17 ଦିନ ରହିବ ଏଇଟା। 15-17 ଦିନ ପରେ ଭସାଣି ହେବ, ଭସାଣିଟା ପୁରା ଯେମିତି ପୁରା କ୍ଲବ ଛୁଆ ସବୁ ଆସିବେ, ଡିଜେ ଫିଜେ ଲାଗିବ, ଟୋଟାଲ ପୁରା ଭରତପୁର ବୁଲିବ ଆମର, ପୁରା ସତ୍ୟ ନଉଡ଼ି ଯେ ଏକଦମ ଜିଓ କଲୋନୀ ପର୍ଯ୍ୟନ୍ତ ଆମର ବୁଲିବ ଏରା ସବୁ। ଏଇଟା ଏବେର ନୁହେଁ, ଆମର ହେଇଗଲାଣି ଏଇଟା ଆଜକୁ 12-15 ବର୍ଷର ହେବ ଏଇଟା ପୂଜା କମିଟି। ତାଜମହଲ ହେଇଥିଲା, ଗୁମ୍ଫା ବି କରିଥିଲେ, ବିଭିନ୍ନ ବିଭିନ୍ନ ସବୁ କରିଥିଲେ, କିନ୍ତୁ ଏଥରକ ଗୋଟେ କହିଲେ କି ନଡ଼ିଆ ଭିତରେ ଆମ ଗଜାନନଙ୍କୁ ବୁଲେଇବା, ତେଣୁ ଗୋଟେ ଏଇଟା କରାହେଇଛି ଆଉ।